ସେଇଟା କୋଉପଟରୁ ମଧ୍ୟସ୍ଥିଟା କୋଉପଟରୁ ଇଆଡ଼େ ଇଆଡ଼େ ମଧ୍ୟସ୍ଥିଟା କୋଉପଟରୁ ଇଆଡ଼େ ଆଣିକି କହିବୁ ଦୁଇପଟରୁ କେମିତି ହେଲା କୋଉଠୁ ଦେଖା କରି ମଧ୍ୟସ୍ଥି କଲା ହଁ ଝିଅ ପଟରୁ ହଉ କାରଣ ଝିଅ ପଟରୁ ମାନେ କିଛି ଦମୁନୁ ତମେ ଧରିବନି ପୁଣି ଘର ମାନେ ପୁଣି ନଣନ୍ଦ ମାନେ ଅଛନ୍ତି ପୁରା ଭଲ ନାଟେଇ ତମେ ଦେଇଆଙ୍କୁ ହ୍ୟାଲୋ ସାଙ୍ଗନ ୱେଲକମ୍ ଏଇ ଓଡ଼ିଆ ଚ୍ୟାନେଲ୍ ମୁଁ ହେଉଛି ଆପଣଙ୍କର ସେଇ ସୁଜିତ ରାଜା ତ ସାଙ୍ଗମାନେ କେମିତି ଅଛନ୍ତି ନିଏ ଦେବ ଭଲ ଦିଏ ନିଏ ଦେବରେ ଖୁସିରେ ଥିବେ ଆଉ ଏମିତି ଖୁସିରେ ରହିଥାନ୍ତି ଆଉ ସବୁବେଳେ ଏମିତି ଖୁସିରେ ଥାନ୍ତି ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆଇଛି ତ ଭିଡ଼ିଓଟି ହେଉଛି ଫାଇନାଲି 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 ଯାହାକି ଆପଣଙ୍କୁ ବହୁତ ବହୁତ ଦିନ ହେଲା ବହୁତ ବର୍ଷ ହେଲା ଅପେକ୍ଷା କରିବାକୁ ପଡ଼ିଥିଲା ତ ଆଜି ସେଇ ଭିଡ଼ିଓ ଆସିସାରିଛି ତ ବାସ୍ ତ ଭିଡ଼ିଓ ଦେଖିବା ପାଇଁ ରେଡ଼ି ତ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଭିଡ଼ିଓରେ କ'ଣ ଅଛି ଆଉ କ'ଣ ନାହିଁ ତ ଆଜି ଭିଡ଼ିଓଟି ମସ୍ତ ହେବ ତ ଆଜି ହେଉଛି ହେଲା ଫାଇନାଲି ମାନେ ମୁଁ ଆପଣମାନଙ୍କୁ କହିଦେଉଛି ଆଉ ବେଶୀ ସମୟ ରୁଚି କରିପାରିବିନି ତ ଦେଖିବା ତେ ମେହେନ୍ ଫେନ୍ ସବୁ ହାତରେ ହେଇଛି ତ କାରଣ କ'ଣ ଆପଣମାନେ ବୁଝିପାରୁଥିବେ ତ ସକାଳୁ ସକାଳୁ ଭିଡ଼ିଓ ବନେଇବା କାରଣ ତ ଆଜି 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 ମୋର କିଏ ହେଲା ତ ସରି ସରି ତ ଆଜି କାହିଁକିନା ମୋର ବାହାଘର ତ ଯେଉଁଟାକି ଅପେକ୍ଷା କରିଥିଲେ ଏତେ ଦିନ ଭିତରେ ତ ଆଜି ମୋର ଫାଇନାଲି ବାହାଘର ତ ବାସ୍ ତ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓ କେଉଁଭଳିଆ ଭାବରେ ଆସିବ ପୁରା ଖତରା ଖତରା ତ ସିନ୍ ଆସି ଏତେ ଦେଖିନେବେ ତ କାହିଁକିନା ସକାଳୁ ସକାଳୁ ଏଇକିନା କିଛି ହେଇନି ତ ଖାଲି ଏତିକି ଯେ ଟେଣ୍ଟ ବନ୍ଧା ହେଇସାରିଛି ଆଉ ତା ସହିତ ମାନେ ଯେଉଁ କାଲି ଯେଉଁ ଚିତ୍ର ଅଛି ତ କିଛି ଭିଡ଼ିଓ ହେଇନି ତ ଆପଣ ଦେଖିନେବେ କିଛି ସିନ୍ କରିଥିନି ତ ଦେଖୁଛି ରୁ ଯେଉଁ ପକା ହେଇଥିଲେ ଦେଖିବା ଏତେ ଲେଖା ହେଇଛି କେଉଁଭଳିଆ ଭାବରେ ଚିତ୍ର କରାହେଇଛି ଶୁଭ ବିବାହ ତ କଦଳୀ ଗଛ ତ ମୋ ନାଁ ଲେଖା ହେଇଛି ଆଉ ଭାନୁ ନାଁ ଲେଖା ହେଇଛି ଦେଖିପାରୁଥିବେ ତ ସବୁ କାମ ସରିଯାଇଛି ତା ସହିତ ଟେଣ୍ଟ ବି ଦେଖ ବନ୍ଧା ହେଇଛି ତ ଏମିତି ସିମ୍ପଲ୍ ବାନ୍ଧିଛନ୍ତି କାହିଁକିନା ଆଜି ବାହାଘରଟା ତ ବାହାରୁ ଗେଟ୍ ଲଗାହେଇନି ଲଗାଯିବ ତ ମାଇକ୍ ବଜାଯିବ ସେପଟେ ମାଇକ୍ ଅଛି ତ ଏପଟେ କପଡ଼ା ଅଧିକା ଶିଖାଇ ଦେଇଛନ୍ତି ୟା ଦେଖିବା ତ ମାଇକ୍ ସୁ ଲଗାଇକିରି ଅଛି ଉପରେ ଛାତ ଉପରେ ଖାଲି ବାଜିବାର ଅଛି ବାସ୍ ଦେଖିନେବେ ହେଲା ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ହେଲା ତ ଭିଡ଼ିଓ ଆଜି ବହୁତ ବଢ଼ିଆ ଆସିବ ମଜା ମଜା ଆସିହେବ ତ ଆଜି କ୍ୟାମେରା ବି ଅଛି କ୍ୟାମେରା ବି ଫଟୋ ଉଠାଯିବ କିଛି ତ ଚାଲନ୍ତୁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ହେଲା ଆଉ ସ୍କିପ୍ କରନ୍ତୁ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଭିଡ଼ିଓ ଅଛି ଓକେ ତ ଦେଖିବା ତ କେଉଁଭଳିଆ ଭାବରେ ଧୋତି ଫୁତି ପିନ୍ଧିକି ପୁରା ରେଡ଼ି ହେଇକି ଅଛି ପ୍ରାୟ କାମ ସରିଲାଣି ଆଉ ଆମ କ୍ୟାମେରାମ୍ୟାନ୍ ଦେଖିବା ତେ କ୍ୟାମେରା ଫଟୋ ଉଠାଉଛି ହେଲା କିଛି ଫଟୋ ଉଠାଯାଇଛି ଏଇନା ଏବେ ସିନ୍ କିଛି ଫଟୋ ଉଠାଯାଇଛି ତା ସିନ୍ ବି ଫଟୋ ଦେଖିବା ତାକୁ ଦେଖିବୁ ତ ଆମ ପାଖରେ ଅଛନ୍ତି ଚନ୍ଦ୍ର କ୍ୟାମେରାମ୍ୟାନ୍ ତା ସହିତ ମୋ ସାଲି ସାହିବା ତ ଏପଟେ ମାମୁ ସରି ମାଇ ମମ୍ମି ଏପଟେ ସବୁ ଫ୍ୟାମିଲି ଅଛନ୍ତି ବାସ୍ ଗୋଟେ ଗ୍ରୁପ୍ ଫଟୋ ଉଠିବା ଗ୍ରୁପ୍ ଫଟୋ ଉଠିବା ନା ସମସ୍ତେ ସବୁ ରେଡ଼ି ରୁଡ଼ା ହେଇକି ଫଟୋ ଉଠାଯିବ ଠିକ୍ ଅଛି ବାସ୍ କିଏ ଫଟୋ ଉଠିବାକୁ କହୁଛି କିଏ ଫଟୋ ଉଠିବାକୁ କହୁଛି ଓଡ଼ିଆ ତ କାମ ସରିଲା ଯାହା ଏବେ କଣ୍ଟିନ୍ୟୁ ରୁହନ୍ତୁ ଆହୁରି କିଛି ମଜା ଆସିନ ଅଛି ଓକେ ଠିକ୍ ଅଛି ମେକଅପ୍ ଲଗା ହେଉଛି ମୋ ସାଙ୍ଗଟା ଫୋନ୍ ହେଉଛି ତ ଆସିଲା ଚଳେ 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 ହଁ ଚଳେ
ସେଇଟା ଆଉ ଟିକେ ନା ଚଳେ କାଶ ଆସୁଛି ଗନେ ଟିକେ ରମ୍ ମାରିଦେବ ଉଠେଇବୁ ଛାଡ଼ିବୁନି କହିଦେଇଛି ମୁଁ ଦେଖିମି ଆ କରିକି ଫିଟେଇବ ମୁଁ କହିଦେଇଛି ନା ଛାଡ଼ିବୁନି ଛାଡ଼ିବୁନି ସେ ପୁଣି ଛାଡ଼ିବୁନି ସେଇ ତ ଗୁପଚୁପ ରାଣ ଦାନ୍ତ କାଢ଼ିବୁନି ହଁ ଏଇ ଦାନ୍ତ କାମୁଡ଼ିଲେ ସୁ ଛାଡ଼ିବୁନି ସୁ ଛାଡ଼ିବୁନି ସୁ ଛାଡ଼ିବୁନି ଛାଡ଼ିବୁନି ଦେଖିବା ଛାଡ଼ିବନି କେମିତି ଏଇ ନ ଛାଡ଼ ନା ଭାଇ ଘରକୁ ନମୁନୁ ତୁ ଚୁମୁଡ଼ି ଦେ ଏ ତୁ ଚୁମୁଡ଼ି ଦେ ଶିବୁ ନାଇଁ ଶିବୁ ନାଇଁ ଚୁମୁଡ଼ି ଦେ ଆଙ୍ଗୁଳିଟା ଖାଇ ଦେଖିବା ଛାଡ଼ିବନି କେମିତି କହିଦେମି ଗୁମର କଥା ଗୁମର କଥା କହିଦେମି ଗୁମର କଥା କହିଦେମି ଗୁମର କଥା କହିଦେମି ସେଇ ଗୁମର ଘୁରିଆ ସାର କ'ଣ ଏମିତି ଏମିତି କ'ଣ ବୁଲଉଛ ଉପରକୁ ତଳ ରଖିକି ବୁଲ ରହି ମଧ୍ୟସ୍ଥିଟା କୋଉ ପଟରୁ ଇଆଡ଼େ ଇଆଡ଼େ ମଧ୍ୟସ୍ଥିଟା କୋଉ ପଟରୁ ଇଆଡ଼େ ଆଣିକି କହିବୁ ଦି ପଟରୁ କେମିତି ହେଲା କୋଉଠୁ ଦେଖା କରି ମଧ୍ୟସ୍ଥି କଲ ହଁ ଝିଅ ପଟରୁ ହଉ କାରଣ ଝିଅ ପଟରୁ ମାନେ କିଛି ଦମୁନୁ ଯେତିକି ଥିଲା ସବୁ ଦେଇଦେବି ତମେ ଧରିବାନି ପୁଣି ଘର ମାନେ ପୁଣି ନଣନ୍ଦ ମାନେ ଅଛନ୍ତି ପୁରା ଭଲ ମାନଟା ଦେଇ ତାଙ୍କୁ
ଖାଇ ଦେଇ ଆସିଲି।